ରଥଯାତ୍ରାର ସୁପରିଚାଳନା ପାଇଁ ଆମେ ତ ମ୍ୟାନେଜମେଣ୍ଟ କମିଟି ଏ ବାବଦରେ ପୁରାପୁରି ଭାବରେ ବସିଥିଲେ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବାରମ୍ବାର ବସୁଛନ୍ତି ଏବଂ ଆଜି ଦ୍ୱିତୀୟ ଥର ପାଇଁ ଆରଡିସିଙ୍କ ପରେ ଆଜି ଦ୍ୱିତୀୟ ଥର ପାଇଁ ପରିଚାଳନା କମିଟିର ବୈଠକ ବି ବସିଥିଲା। ପୁରୀର ଅନେକ ଗଣ୍ୟମାନ୍ୟ ବ୍ୟକ୍ତି, ଅନେକ ସେବାୟତ ନିଯୋଗର ବନ୍ଧୁମାନେ ସମସ୍ତଙ୍କର ଉପସ୍ଥିତି, ଯେଉଁମାନେ ରଥଯାତ୍ରାକୁ ବିଭିନ୍ନ ସମୟରେ ଦେଖିଛନ୍ତି, ଯେଉଁମାନେ ବିଭିନ୍ନ ସୁବିଧା ଅସୁବିଧାକୁ ଅଭିଜ୍ଞତା ହିସାବରେ ନେଇଛନ୍ତି, ସେମାନେ ସମସ୍ତେ ବିଭିନ୍ନ ପ୍ରକାରରେ ତାଙ୍କର ମତାମତ ଦେଲେ। ଅନେକ ଗୁଡ଼ିଏ ଅତ୍ୟନ୍ତ ଯୋଗ୍ୟ ମତାମତ ବି ଆସିଲା ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ସେମାନେ ଯାହା ପ୍ରସ୍ତୁତ କରିଛନ୍ତି, ଏପର୍ଯ୍ୟନ୍ତ ଯାହା ପ୍ରସ୍ତୁତ ହୋଇଛନ୍ତି, ସେ କଥା କହିବା ତାଙ୍କର ସେମାନେ ସେ ଅନୁଯାୟୀ ସମସ୍ତଙ୍କୁ ସୂଚନା ବି ଦେଲେ ଏବଂ ବର୍ତ୍ତମାନ ଅନୁଭବ ହେଉଛି ନିଶ୍ଚିତ ଭାବରେ ଯେ ସମସ୍ତଙ୍କର ସହାୟତାରେ, ସମସ୍ତଙ୍କର ସହଯୋଗରେ ଏବଂ ପ୍ରଭୁ ତାଙ୍କର ଲୀଳାକୁ ନିଜେ କରେଇବେ ତ ନିଶ୍ଚିତ ଭାବରେ, କିନ୍ତୁ ସମସ୍ତଙ୍କ ସହଯୋଗରେ ଏ ପୁରା ପ୍ରକ୍ରିୟା ଆମେ ଅତ୍ୟନ୍ତ ଶୃଙ୍ଖଳିତ ଓ ସୁଚାରୁ ରୂପେ ତାକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକତା ତାକୁ ନିଶ୍ଚିତ ଭାବରେ କରିହେବ ଏବଂ ଆଶା ଅଛି ପ୍ରଭୁଙ୍କର ଆଶୀର୍ବାଦରେ ଚଳିତ ବର୍ଷ ରଥଯାତ୍ରା, ଯାହାକୁ ଆମେ ଗୋଟିଏ ବିରଳ ରଥଯାତ୍ରା କହୁଛେ, 53 ବର୍ଷ ପରେ ଏଭଳି ଏକ ରଥଯାତ୍ରାର ତିଥି ଆସିଛି। ମହାପ୍ରଭୁଙ୍କ ଆଶୀର୍ବାଦ ଆମ ଉପରେ ପୁରା ରହିବ, ଆମ ସମସ୍ତଙ୍କ ଉପରେ ଏ କଥାକୁ ଠିକ୍ ଢଙ୍ଗରେ ଚଲାଇବା ପାଇଁ, ଯେ ସ୍ନାନ ଯାତ୍ରାରେ ମହାପ୍ରଭୁ ତାଙ୍କର ଆଶୀର୍ବାଦର ନିଦର୍ଶନ ଦେଖାଇଛନ୍ତି ଏବଂ ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ପର୍ଯ୍ୟନ୍ତ, ନୀଳାଦ୍ରୀ ବିଜେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସମୟ ଶୃଙ୍ଖଳାର ସହିତ ଆମେ କରିପାରିବା, ଏ କଥା ବିଶ୍ୱାସରେ ଭାବିବି ଯେ ଆମ ସମସ୍ତଙ୍କ ଉପରେ ମହାପ୍ରଭୁଙ୍କ ଆଶୀର୍ବାଦ ରହୁ। ଏ ଯାତ୍ରାକୁ, ଏ ଘୋଷଯାତ୍ରାକୁ ଆମେ ସମସ୍ତେ ଏକା ସାଙ୍ଗରେ ମିଳିମିଶିକି ସଫଳ କରାଏ। ଯେଉଁ ବିଭାଗୀୟ ଅଧିକାରୀମାନେ କହୁଥିଲେ ସେମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆସରିଛି ଯେ 2 ଦିନର ପୁରା ବ୍ୟବସ୍ଥା ରହିବ ଏବଂ କୌଣସି ମତେ କୌଣସି ମୁହୂର୍ତ୍ତ ବି ଯେମିତି ଏ ପ୍ରକ୍ରିୟାରୁ ଲାପ୍ସ ନ କରିବ, ସେଥିପାଇଁ ଯାହା ଯାହା ଆବଶ୍ୟକତା ସମ୍ପୂର୍ଣ୍ଣ ସତର୍କତାମୂଳକ ପରିସ୍ଥିତି, ତାକୁ ସମ୍ପୂର୍ଣ୍ଣ ଭାବେ ସତର୍କତାମୂଳକ ସ୍ଥିତିକୁ ଦେଖିବା ପାଇଁ ଆଜି ରାଜ୍ୟ ମନ୍ତ୍ରୀ ପରିଷଦର ମୋର ସାଥୀ ସମସ୍ତ ମନ୍ତ୍ରୀ ବନ୍ଧୁମାନେ ବି ଅଛନ୍ତି ଏଠି ଏବଂ ଏ କଥାକୁ ଯେଉଁ ବିଭାଗୀୟ ଅଧିକାରୀ, ସମସ୍ତ ବରିଷ୍ଠ ବିଭାଗୀୟ ଅଧିକାରୀ ରାଜ୍ୟ ସରକାରଙ୍କର ସମସ୍ତେ ଏଠି ଉପସ୍ଥିତ ଥିଲେ, ଏ କଥାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଆଯିବ ଏବଂ 2 ଦିନ ଭିତରେ ଗୋଟିଏ ମୁହୂର୍ତ୍ତ ବି କୌଣସି ଜାଗାରେ ଅବହେଳା କଲା ଭଳିଆ ସ୍ଥିତି ଘଟିବ ନାହିଁ, ଅନ୍ତତଃ ଆମେ ସେ କଥାଟାକୁ ନିଶ୍ଚିତ ଭାବରେ ସମସ୍ତେ ଦେଖିବୁ। ସ୍ୱାସ୍ଥ୍ୟ ବିଭାଗ ପାଇଁ ଆପଣମାନଙ୍କର ମୁଁ ସେଇଥିପାଇଁ ଆପଣମାନଙ୍କ କନ୍ସର୍ନ ମୁଁ ବୁଝିଥିଲି, ସ୍ୱାସ୍ଥ୍ୟ ବିଭାଗ ପାଇଁ ମୁଁ ସେଥିପାଇଁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମୋ ସହିତ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିଛି ଏବଂ ଜଏଣ୍ଟ ଡାଇରେକ୍ଟର ଲେବୁଲର ଜଣେ ଅଫିସର, ଜଣେ ଡକ୍ଟର ସେଠି ପୁରାପୁରି ଭାବରେ ତାଙ୍କ ସହିତ ରହିବେ ସିଡିଏମ୍ଓଙ୍କର କାମକୁ ତଦାରଖ କରିବା ପାଇଁ ଏବଂ ଏଠି ବାସ୍ତବରେ ପୁରାପୁରି ଭାବରେ ଯାହା ସ୍ୱାସ୍ଥ୍ୟ ବ୍ୟବସ୍ଥା ଦୃଷ୍ଟିକୋଣରୁ ଯାହା ଆଶା କରାଯାଉଛି ତାଠୁ ଅଧିକ ବ୍ୟବସ୍ଥା କରାଯିବା ପାଇଁ ଆମେ ଚିନ୍ତା କରୁଛୁ। ସାର୍, ଆଉ ଗୋଟେ କଥା ଯେ ସରକାରଙ୍କ ତରଫରୁ ଯେଉଁ ଭକ୍ତମାନଙ୍କୁ ଆଣିବା ପାଇଁ ବିଭିନ୍ନ ବ୍ଲକରୁ, ବିଭିନ୍ନ ଜିଲ୍ଲାରୁ ଯେଉଁ ଆଣିବା ପାଇଁ ବ୍ୟବସ୍ଥା କରାହେଉଛି, କିଭଳି ଭାବରେ ତାଙ୍କୁ ଏଠି ନିୟନ୍ତ୍ରଣ କରାଯିବ, କିଭଳି ଭାବରେ ସେମାନଙ୍କୁ ସହଯୋଗ ଯୋଗାଇ ଦିଆଯିବ, ସବୁ ପ୍ରକାର ସୁବିଧା କେମିତି ଦିଆଯାଇପାରିବ? ସାର୍ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ କରାଯିବ ବୋଲି ମାନ୍ୟବର ପରିବହନ ମନ୍ତ୍ରୀ ଗତକାଲି ଘୋଷଣା କରିଛନ୍ତି ଏବଂ ସେ ବାବଦରେ ଯାହା ଯାହା ପଦକ୍ଷେପ ନିଆଯିବା କଥା ସମ୍ପୂର୍ଣ୍ଣ ରୂପେ ନିଆଯିବ। ଭକ୍ତମାନଙ୍କ ପାଇଁ ଯାହା ଯାହା ଆବଶ୍ୟକତା ଅଛି, ବସ୍ ସେବାଠୁ ଆରମ୍ଭ କରିକି ଏଠି ପହଞ୍ଚିବା, ଦର୍ଶନ କରିବା, ସୁରୁଖୁରୁରେ ଘରକୁ ଫେରିବା ପର୍ଯ୍ୟନ୍ତ ଯାହା ଯାହା ଆବଶ୍ୟକତା, ସମସ୍ତ ଆବଶ୍ୟକତାକୁ ସରକାର ପୁରା ତୀକ୍ଷ୍ଣ ଦୃଷ୍ଟିରେ ରଖୁଛନ୍ତି ଏବଂ ସେ କଥାର ଦାୟିତ୍ୱ ବି ନେବେ। ରଥ କାଠର ଅଭାବ, ଯାହା ତାଙ୍କର ଆବଶ୍ୟକତା ଥିଲା ସେ କଥା ଏପର୍ଯ୍ୟନ୍ତ ଯାହା ବନ ବିଭାଗର ଯାହା ରିପୋର୍ଟ ଅଛି ଏବଂ ମନ୍ଦିର ପ୍ରଶାସନ ତରଫରୁ ବି ଯାହା ରିପୋର୍ଟ ଅଛି ଆମ ପାଖରେ, ଯେତିକି ଆବଶ୍ୟକତା ଥିଲା ନିଶ୍ଚିତ ଭାବରେ, ଯେଉଁ କଥା ଗୋଟେ କନ୍ସର୍ନ ଅଛି ଯେ ଗୁଡ଼ିଏ କାଠ ନଷ୍ଟ ହେଲା, ସେ କଥା ଉପରେ ଚର୍ଚ୍ଚା ଆଲୋଚନା ହେଲା, କିନ୍ତୁ ଯାହା ଯେତିକି ଆବଶ୍ୟକତା ଅଛି ସେ ଆବଶ୍ୟକତା ତୁଳନାରେ କାଠ ଅଛି, ଯଦି ଆଉ ଆବଶ୍ୟକତା ପଡ଼ିବ ବି ସେ ବାବଦରେ ନିଶ୍ଚିତ ଭାବରେ ବିଚାର କରେ। ସେ ବାବଦରେ ମନ୍ଦିର ପ୍ରଶାସନ ଖୁବ୍ ଗୁରୁତ୍ୱର ସହିତ ଦେଖୁଛି, ମୁଁ ଏବେ ମୁଖ୍ୟ ପ୍ରଶାସକଙ୍କୁ ବି ସେ କଥା କହିଛି, ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ ଆଲୋଚନା ବି କରିବି ଆହୁରି ଆଗକୁ ଏବଂ ଆଗାମୀ ଦିନମାନଙ୍କରେ। ଦେଖନ୍ତୁ, ମୁଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହେଁ, ରାଜ୍ୟ ସରକାର, ଏ ନୂଆ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରତିଶ୍ରତିବଦ୍ଧ ଯେ ପୁରୀ ସହରକୁ ଆଉ ଥରେ ପୁଣି ଏକ ବିଶ୍ୱସ୍ତରୀୟ ସହରରେ ପରିଣତ କରିକି ଠିଆ କରାଇବା, ଯେମିତି ଅନେକ ଦିନ ଧରିକି ପୁରୀ ସହର ପ୍ରତି ବି ଅବହେଳା ହୋଇଛି, ଏକଥା ସ୍ୱୀକାର ଆମେ ସମସ୍ତେ କରିବା, କିନ୍ତୁ ଏ ସହରକୁ ଆଉ ଥରେ ଏକ ବିଶ୍ୱସ୍ତରୀୟ ତୀର୍ଥସ୍ଥଳୀରେ ପରିଣତ କରିବା ପାଇଁ ଯାହା ଯାହା ଆବଶ୍ୟକତା,
ए सरकार प्रतिश्रुतिबद्ध एटी पूरीवासी पाखे भी विश्व जनसमुदाय पाखे भी जे कथा को कराजिबो आगामी दिन में कौन सी प्रकार त्रुटि विच्युति हम आगे कथा नृसिंह आ सरस्वती बर्तमान मंदिर में नहांती गोटे अलिया गदा भितर अच्छा श्रीमंदिर भितर किभली भाव स्थान बहुत शीघ्र मुझे निजे अनुध्यान करी से बाबद नवग्रह कथा भी आपण मैंने से कथा भी अनुध्यान कराबदे जन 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 कह देखो यहाँ फोरम नुह से बाबद चर्चा कर फोरम रत्न भंडार बाबद बहुत शीघ्र निष्पत्ति आपको गत काली भी कही आज भी से बाबद किसी निष्पत्ति निपे तेणुक आपण बहुत शीघ्र से बाबद सरकार परवर्त निष्पत्ति जान शुणु गोटे गोटे कथा स्पष्ट जे श्रृंखलित करने पूरा रथयात्रा को श्रृंखलित करने गत काली मंदिर मैनेजिंग कमिटी जहा जहाँ निष्पत्ति जो निष्पत्ति आम से एक कठोर हो पारे कि एक श्रृंखलित व्यवस्था भितर नाकू चाहू जहाँफल नीतिकांति ठीक समय सर एवं प्रथम दिन श्रीगुंडीचा दिन रथ अंत टाणवार सुजोग मिल भक्त मानी आम श्रृंखलित करने चेषा करोर निष्पत्ति किसी निपे तेणुक आम समस्त मानसिक प्रस्तुत रही।